ଦୂର ହେବ ରାଜଧାନୀବାସୀଙ୍କ ଜଳ କଷ୍ଟ, ଅପଚୟ ହେବ ନାହିଁ ବର୍ଷା ଜଳ, ନିର୍ମାଣ ହେଉଛି ଭୂତଳ ଜଳ ସଂରକ୍ଷଣ। ବର୍ତ୍ତମାନ ପରିସ୍ଥିତିରେ ରାଜଧାନୀରେ ଭୂତଳ ଜଳସ୍ତର ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି, ଫଳରେ ଆଗାମୀ ଦିନରେ ଘୋର ଜଳ ସଙ୍କଟ ନେଇ ଏବେଠୁ ବଢ଼ିଲାଣି ଆଶଙ୍କା। ପୂର୍ବରୁ ରାଜଧାନୀରେ ଭୂତଳ ଜଳ ସଂରକ୍ଷଣ ନେଇ କୌଣସି ବ୍ୟବସ୍ଥା ନଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ଜଳ ନଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଭୂତଳ ଜଳ ସଂରକ୍ଷଣକୁ ନେଇ ରାଜଧାନୀସ୍ଥିତ ଫରେଷ୍ଟ ପାର୍କରେ ବିଡିଏ ପକ୍ଷରୁ 11,00,000 ବ୍ୟୟରେ ଏକ ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଯାଇଛି, ଯାହାଦ୍ୱାରା ବର୍ଷା ଜଳକୁ ସଂରକ୍ଷଣ କରାଯିବା ସହିତ ଆବଶ୍ୟକତା ସମୟରେ ଉପଯୋଗ କରାଯାଇପାରିବ। ଏଥିସହିତ ବର୍ଷା ଦିନରେ ରାଜଧାନୀରେ ଦେଖାଯାଉଥିବା କୃତ୍ରିମ ବନ୍ୟା ପରିସ୍ଥିତିକୁ ମଧ୍ୟ ଏହି ଜଳ ପ୍ରକଳ୍ପ ମାଧ୍ୟମରେ ମୁକାବିଲା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର, ଯେ ଆମର ବର୍ଷା ପାଣି କିମ୍ବା ଅନ୍ୟ ପାଣି ଗୁଡ଼ାକ ସବୁବେଳେ ଡ୍ରେନ୍ ଆଉଟ୍ ହେଇକିରି ଅଯଥା ନଷ୍ଟ ହୋଇଯାଉଛି, ତ ପାଣିକୁ ଅପଚୟରୁ ରୋକିବା ପାଇଁ ସରକାରଙ୍କର ପାର୍କ ଭିତରେ ଏଇସବୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ, ଭଲ ଲାଗିଲା ଏଇଟା ଦେଖିକିରି। ତେବେ ଫରେଷ୍ଟ ପାର୍କରେ ପ୍ରଥମେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିବା ବେଳେ ବିଡିଏ ପକ୍ଷରୁ ରାଜଧାନୀରେ ଆଉ 32 ପାର୍କରେ ଏମିତି ପ୍ରକଳ୍ପ ନିର୍ମାଣ ନେଇ ଯୋଜନା କରାଯାଇଛି। ଅନ୍ୟପଟେ ଭୂତଳ ଜଳ ସଂରକ୍ଷଣ ନେଇ ଏହି ପ୍ରକଳ୍ପକୁ ରାଜଧାନୀବାସୀ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଏହି ପ୍ରକଳ୍ପ ରାଜଧାନୀରେ ଜଳକଷ୍ଟ ଦୂର କରିବ ବୋଲି କହିଛନ୍ତି। ଏ ପ୍ରକଳ୍ପ ଗୋଟେ ବହୁତ ବଡ଼ ଉପକାରୀ ପ୍ରକଳ୍ପ, ଆମର ଜଳ ହିଁ ଜୀବନ କଥାରେ କହନ୍ତି, ସେଥିପାଇଁ ମଲ୍ଟିପର୍ପସ୍ରେ ଜଳ ତ ୟୁଜ୍ ହୁଏ। ଆଉ ବହୁତ ଭଲ ଲାଗୁଛି ବିଏମ୍ସି ଆଉ ବିଡିଏ ଯେଉଁ ସୁଯୋଗ ଦେଇଛନ୍ତି, ଯେ ଏମିତି ପାର୍କ ଆଉ ଅନ୍ୟାନ୍ୟ ପବ୍ଲିକ୍ ପ୍ଲେସ୍ରେ ଏଇଟାରେ ସେଭିଂରେ ୱାଟର୍ ଆଉ ତା'ର ୟୁଜ୍ ଆମକୁ ବହୁତ ବଡ଼ ହେଲ୍ପ କରୁଛି। ଆର ଫିଲ୍ଟ୍ରେସନ୍ଟା ହାଇଜେନିକ୍ ପ୍ରସେସ୍ରେ ଫିଲ୍ଟ୍ରେସନ୍ ହୋଇକି ଯଦି ସେଇଟା ୟୁଟିଲାଇଜ୍ ହେବ ଆହୁରି ଭଲ, ଖୁସି ହେବୁ। ତେବେ ବର୍ଷା ଜଳ ସଂରକ୍ଷଣକୁ ନେଇ ଏହି ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପ ଆଗାମୀ ଦିନରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବିଏମ୍ସି ଏବଂ ବିଡିଏର ମିଳିତ ଆନୁକୂଲ୍ୟରେ ରାଜଧାନୀର 32 ପାର୍କରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ଫରେଷ୍ଟ ପାର୍କରେ ଏହି କାର୍ଯ୍ୟ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଛି। ତେବେ ଏଥିରେ 11,00,000 ଟଙ୍କାର ବ୍ୟୟଟକଳ ରଖାଯାଇଛି ଏବଂ ରାଜଧାନୀବାସୀଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ବର୍ଷା ଜଳ ସଂରକ୍ଷଣ କରିବା ସହିତ ଜଳକଷ୍ଟ ଦୂର କରିବ। ତେବେ ଏହି ପ୍ରକଳ୍ପ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।